ପାଣିମୁରା ଗ୍ରାମ ନିକଟରେ ନିର୍ମାଣ ଚାଲିଛି ଇଥାନଲ ତିଆରି ଫ୍ୟାକ୍ଟ୍ରି। ଯାହାକୁ ନେଇ ଆଖପାଖ ଅଞ୍ଚଳର ଲୋକଙ୍କ ମନରେ ନାନା ପ୍ରକାରର ଆଶା ଆକାଂକ୍ଷା ରହିଥିବା ବେଳେ ଅନେକ ପ୍ରଶ୍ନ ମଧ୍ୟ ରହିଛି। ଆଜି ପାଣିମୁରା ଗ୍ରାମରେ ଅପରାହ୍ନରେ କମ୍ପାନୀ ସମ୍ବନ୍ଧୀୟ ଏକ ବୈଠକ ବସିଥିଲା। ଏଥିରେ ତରଭା ବ୍ଲକ ଅଧ୍ୟକ୍ଷ ସରୋଜ କମ୍ପ, ଏନ୍ଏସ୍ସି ଉପନଗରପାଳ ଗଗନ ଅଗ୍ରୱାଲ, ତହସିଲଦାର କୀର୍ତ୍ତିଚନ୍ଦ୍ର ପ୍ରଧାନ, ମଧୁ ପାଣ୍ଡେ ଏବଂ କମ୍ପାନୀର ଦୁଇ ଜଣ କର୍ମଚାରୀ ଯୋଗଦାନ କରିଥିଲେ। ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିବା ବେଳେ ମୁଖ୍ୟତଃ ପାଣିମୁରା ଗ୍ରାମ ଦେଇ କମ୍ପାନୀକୁ ଜଳ ଯୋଗାଣ ଉପରେ ଚର୍ଚ୍ଚା ହୋଇଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ଗ୍ରାମବାସୀ ବିଶେଷ କରି ଚାଷ ଏବଂ ମାଛ ଧରି ନିଜ ପରିବାର ଚଳାଉଥିବା ବେଳେ କମ୍ପାନୀକୁ ଜଳ ଯୋଗାଣ ଫଳରେ ଏହାର ସିଧାସଳଖ ପ୍ରଭାବ ତାଙ୍କ ରୋଜଗାର ଉପରେ ପଡିବ ବୋଲି ପ୍ରକାଶ କରିଥିଲେ। ଏହା ସହ କମ୍ପାନୀ ପ୍ରାୟତଃ ବାହାର ଲୋକଙ୍କୁ ନିଯୁକ୍ତି ପ୍ରଦାନ କରୁଅଛି, ଯାହାର ଦୃଢ଼ ବିରୋଧ କରାଯାଇଥିଲା। ତେବେ କମ୍ପାନୀ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଏବଂ ଜଳ ଯୋଗାଣ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରିବା ନେଇ ଉପସ୍ଥିତ ପୁରୁଷ ଓ ମହିଳା କହିଥିଲେ। ଆଜିର ଏହି ବୈଠକରେ ଏ ସମ୍ପର୍କରେ କୌଣସି ସୁଫଳ ନ ବାହାରିବାରୁ ଅନ୍ୟ ଏକ ବୈଠକରେ ଆଲୋଚନା କରାଯିବାର ସ୍ଥିର ହୋଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆମର ଗାଁରୁ ଆମେ ଇଆଡ଼ୁ ପାଣି ଫାଣି ଛାଡ଼ି ହେବା ନାଇଁ, ତୁମେ ଉପରକେ ଦେଖ ଯେମିତି।